ହାଟ ପଡ଼ିଆରେ ଥିବା ଔଷଧୀୟ ଗଛ କଟିଲା, ଲୋକେ ଫରେଷ୍ଟ ଅଫିସ ସମ୍ମୁଖରେ ଦେଲେ ଧାରଣା। କେନ୍ଦୁଝର ଜିଲ୍ଲା ସାରପଡ଼ା ହାଟ ପଡ଼ିଆ ପରିସରରେ ଥିବା ଏକ ଔଷଧୀୟ ଗଛକୁ ଫରେଷ୍ଟରଙ୍କ ଅନୁମତିରେ ଗଛଟିକୁ କଟାଯାଇଅଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ସାରପଡ଼ା ଫରେଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଅଫିସରେ କୌଣସି ଅଧିକାରୀ ନଥିବାରୁ ଉତ୍ତେଜନା ଲାଗିଥିଲା। ସେପଟେ ଗାର୍ଡ ଫରେଷ୍ଟର ଦାୟିତ୍ୱରେ ଥିବା ରୂପଶ୍ରୀ ସାହୁଙ୍କୁ ଲୋକେ ଫୋନ ଯୋଗେ ଯୋଗାଯୋଗ କରିଥିବାରୁ ସେ ଅଫିସକୁ ଯାଉଛି ବୋଲି କହିଛନ୍ତି। ହେଲେ କିନ୍ତୁ ଗୋଟିଏ ଘଣ୍ଟା ପରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସରକାରୀ ଜାଗାରେ ଥିବା ଲକ୍ଷାଧିକ ଟଙ୍କାର ଔଷଧୀୟ ବୃକ୍ଷକୁ କିପରି ଫରେଷ୍ଟ ଗାର୍ଡ କାଟିବାକୁ ଅନୁମତି ଦେଉଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ସେପଟେ ଜଙ୍ଗଲଗୁଡ଼ିକ ଏବଂ ନୂତନ ବୃକ୍ଷରୋପଣ ହୋଇଥିବା ବୃକ୍ଷଗୁଡ଼ିକୁ ରକ୍ଷଣାବେକ୍ଷଣ କରୁନଥିବା ଫଳରେ ଗଛଗୁଡ଼ିକ ମରିବାକୁ ବସିଲାଣି। ହେଲେ ସେଗୁଡ଼ିକୁ କିପରି ଜୀବିତ ରହିବ ସେ ବ୍ୟବସ୍ଥା ନକରି ଔଷଧୀୟ ଗଛକୁ କାଟିବାକୁ ଅନୁମତି ଦେଉଛି ବନ ବିଭାଗ। ଏ ବାବଦରେ ଉପରିସ୍ଥ ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାହାରପଡ଼ା ସେକ୍ସନରେ ତୁରନ୍ତ ଫରେଷ୍ଟ ପଦବୀ ପୂରଣ ପାଇଁ ସାହାରପଡ଼ାବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।